ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବେନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର। ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ତଦନ୍ତକୁ ବାଟବଣା କରୁଛି ଦୁଇ ଅଣ ଓଡ଼ିଆ ଅଫିସର। 40 ଦିନରେ ନବ ଦାସଙ୍କ ହତ୍ୟାକାଣ୍ଡ, ଏହାପରେ ବି କ୍ରାଇମବ୍ରାଞ୍ଚ ପାଖରେ କୌଣସି ସୁରାକ ନାହିଁ। ଏତେ ବଡ଼ ହତ୍ୟାକାଣ୍ଡ ପ୍ରମାଣ ହେଲା, ଏହାକୁ ଗୁରୁତ୍ୱର ସହ ନେବାକୁ ଚାହାନ୍ତି ନାହିଁ ଏଇ ସରକାର। କ୍ରାଇମବ୍ରାଞ୍ଚ ହତ୍ୟା ଓ କେସ୍କୁ ଚପେଇବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତଦନ୍ତର ପରିସୀମା ଗୋପାଳ ପାଖରେ ସୀମିତ ନ ରହୁ। ଆମ ରାଜ୍ୟରେ ଦକ୍ଷ ପୋଲିସ ଅଫିସର ଅଛନ୍ତି, କିନ୍ତୁ କାହାରି ସାହାଯ୍ୟ ନ ନେଇ ଏକଚାଟିଆ ଭାବରେ ତଦନ୍ତ କରାଯାଉଛି। କାହାକୁ ସୁରକ୍ଷା ଦେବାକୁ ସରକାର ଚାହୁଁଛନ୍ତି କି? ସନ୍ଦେହ ହେଉଛି, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ସୁରକ୍ଷା ଦେବା ପାଇଁ ତଦନ୍ତ ହେଉଛି। ସରକାର କହିଲେ ବିଶ୍ୱସ୍ତରୀୟ ତଦନ୍ତ କରିବୁ, କିନ୍ତୁ ଏଫ୍ବିଆଇର କୁଆଡ଼େ ଗଲା, କିଛି ଜଣାପଡ଼ୁନାହିଁ। ଏକଚାଟିଆ ଭାବେ ସରକାର ଏହି ତଦନ୍ତ କରୁଛନ୍ତି, ସବୁ ଦିଗକୁ ଚାହୁଁନାହାନ୍ତି। କାହାକୁ ପ୍ରୋଟେକ୍ସନରେ ନେବା ପାଇଁ ପୋଲିସ ଚାହୁଁଛି କି, ବୁଝାପଡ଼ୁନି। ଜଷ୍ଟିସ୍ ଦାସ କ'ଣ ଏହି ଘଟଣାର ସୁପରଭାଇଜ କରିଛନ୍ତି? ତାଙ୍କୁ ବି ପ୍ରଶ୍ନ କରାଯାଇଛି, କରାଯିବା ଦରକାର। ପାଗଳର ସ୍କ୍ରିପ୍ଟ ଲେଖି କରାଯିବା ପଛରେ ଗୋପାଳକୁ ସୁରକ୍ଷା ଦେବାର ଷଡ଼ଯନ୍ତ୍ର ରହିଛି। ସେକ୍ଟର 84 ଆଇପିସି କହୁଛି, ଏହାକୁ ପ୍ରମାଣ କରିବା ପାଇଁ କେବଳ ଗୋପାଳ ଦରକାର। ଦୁଇ ଜଣ ଅଣ ଓଡ଼ିଆ ଅଫିସର ଏହି ଘଟଣାର ମୁଖ୍ୟ ନାୟକ। ଜଣେ ଆଇଏଏସ୍ ଅଫିସର, ଆଉ ଜଣେ ଆଇପିଏସ୍ ଅଫିସର। ସେ ଅଞ୍ଚଳର ବିଜେଡ଼ିର କିଛି ଜିଲ୍ଲା ପରିଷଦ ମାନେ ନବ ଦାସଙ୍କ ବିଶ୍ୱସ୍ତ। ସେମାନେ ଘଟଣା ବିଷୟରେ ଜାଣିଛନ୍ତି। ତାଙ୍କୁ ଭୟଭୀତ କରାଇ ଘଟଣାର ବିଷୟରେ ବାହାନା ନ କରିବାକୁ ଚାପ ସୃଷ୍ଟି କରାଯାଇଛି। ଅହଙ୍କାର ବଢ଼ିଯାଇଛି। ସବୁ ମୁଁ ବୋଲି ସେମାନେ ଦାବି କରିଛନ୍ତି। ସେମାନେ ଆଜି ବି ଚାହୁଁଛନ୍ତି ଘଟଣାର ତଦନ୍ତ ସଠିକ୍ ଭାବେ ନ ହେଉ। ନବ ଦାସର ହତ୍ୟାକାଣ୍ଡର ତଦନ୍ତ ଇନ୍ କ୍ୟାମେରା ହୋଇ ଯାଇଛି। ଲୋକଙ୍କ ମନରୁ କେବେ ବି ନବ ଦାସ ହତ୍ୟାକାଣ୍ଡର ନିଆଁ ଲିଭିବ ନାହିଁ। ତେଣୁ ବଢ଼ୁଥିବା ସନ୍ଦେହକୁ ଦୂର କରନ୍ତୁ ସରକାର। ଆଇଜି ପ୍ରେଜେନ୍ସ ଅପରାଧୀୟ ସ୍ୱାସ୍ଥ୍ୟ ପରୀକ୍ଷା କରେ, କେଉଁଠି କ୍ରାଇମବ୍ରାଞ୍ଚ କରେନି। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟସ୍ତ? ଉଭୟ ପୋଲିସ, ସରକାର ଓ ଶାସନ ଦଳ ସମସ୍ତେ ଏହି ଘଟଣାରେ ଉତ୍ତରଦାୟୀ। ଦୀପାଳି ଦାସ ସହିତ ମୁଁ ଏକମତ, କିନ୍ତୁ ଏହି ଘଟଣାରେ ନେତାମାନେ ବି ତାଙ୍କ ମତ ରଖିପାରିବେ। କିନ୍ତୁ ଗୋପାଳ ଦାସ ଘଟଣାର ନେତା ବି ତାଙ୍କ ମତ ରଖିପାରିବେ। ନବ ଦାସଙ୍କ ପରିବାର ଉଦ୍ଦେଶ୍ୟରେ ମୋର ଏହି ପ୍ରେସମିଟ୍ ନୁହେଁ। ପ୍ରେସମିଟ୍ ସରକାରଙ୍କ ତଦନ୍ତକୁ ନେଇ, କାରଣ ନବ ଦାସ ଓଡ଼ିଶାର ଜଣେ ମନ୍ତ୍ରୀ ଥିଲେ। ଆର ସପକ୍ଷରେ ନଯାଇ ସଠିକ୍ ପ୍ରମାଣପତ୍ର ଯାଞ୍ଚ କରାଯାଉ ବୋଲି କହିଛନ୍ତି।